Hello friends, welcome to my channel. America ମାନେ ଗାଈର ଘିଅ ଖାଆନ୍ତି ନାହିଁ କାହିଁକି? କ'ଣ ରହିଛି ଏହାର କାରଣ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରହନ୍ତୁ। ଆପଣ ତ ଜାଣିଥିବେ ଗାଈର ଘିଅ ଆମ ପାଇଁ, ଆମ ଶରୀର ପାଇଁ କେତେ ଲାଭଦାୟକ। ଏହା ଖାଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ ଏବଂ ଓଜନ ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ। କିନ୍ତୁ ଏହାକୁ ନେଇ ସୁପର ପାୱାର ଆମେରିକା ସହମତ ନୁହେଁ। ଆପଣ ଭାବି ବି ପାରିବେ ନାହିଁ ଯେ ଯେଉଁ ଗାଈର ଘିଅକୁ ଭାରତର ଲୋକମାନେ ପାଇବା ପାଇଁ ହନ୍ତସନ୍ତ ଭଳି ହେଇଯାଆନ୍ତି, ସେଇ ଗାଈର ଘିଅକୁ ଆମେରିକା ପଚାରେ ନାହିଁ। ଯେଉଁ ଗାଈର ଘିଅକୁ ଆମ ଅଜା ଆଈମାନେ ରୁଟି ପରଟାରେ ମିଶାଇ ଖାଇବା ପାଇଁ କହୁଥିଲେ, କିନ୍ତୁ ସେଇ ଗାଈର ଘିଅକୁ ଆମେରିକାର ଲୋକମାନେ ତାକୁ କିଛି ଖାସ୍ ପସନ୍ଦ କରନ୍ତି ନାହିଁ। ତ କ'ଣ ରହିଛି ପୁରା ରହସ୍ୟ, ଚାଲନ୍ତୁ ଜାଣିବା। ଆମେରିକାରେ କଞ୍ଚା କ୍ଷୀରରୁ ପ୍ରସ୍ତୁତ ହେଉଥିବା କୌଣସି ଜିନିଷ ବ୍ୟବହାର କରନ୍ତି ନାହିଁ। କାହିଁକି ନା ସେମାନଙ୍କ ମାନିବା ଯେ ଏହା ଅନପ୍ରାଏଡ଼ରେ ଜର୍ମସ୍ ରହିଥାନ୍ତି, ଯେଉଁଥିରେ ଇନଫେକ୍ସନ୍ ହୋଇପାରେ। କାନାଡ଼ାରେ ମଧ୍ୟ ଏହାର ବ୍ୟବହାର ଲୋକ ବହୁତ କମ୍ କରିଥାନ୍ତି। ଘିଅକୁ ନେଇ ଆମେରିକାର ଲୋକମାନେ ମାନିବା ଏହା ଯେ ଘିଅ ଖାଇବା ଦ୍ୱାରା ମୋଟାପଣ, ହାଇ ବ୍ଲଡ଼ ପ୍ରେସର ଭଳି ସମସ୍ୟା ହୋଇପାରେ। ଏଠାରେ ଆପଣଙ୍କୁ ଘିଅ ଖୋଜିଲେ ବି ମିଳିବ ନାହିଁ। କ'ଣ ସତରେ କଞ୍ଚା କ୍ଷୀରରୁ ପ୍ରସ୍ତୁତ ଘିଅରେ ଜର୍ମସ୍ ରହିଥାନ୍ତି? ଯଦି ରହିଥାନ୍ତି, ତେବେ ଆମ ପୂର୍ବ ପିଢ଼ି ଏହାକୁ ଖାଇକି ଏତେ ଶକ୍ତିଶାଳୀ କେମିତି ହୋଇଥିଲେ? ଆଜିକାଲି ବଜାରରେ ବହୁତ ଗୁଡ଼ିଏ ନକଲି ଘିଅ ମଧ୍ୟ ବଜାରରେ ମିଳୁଛି। କିନ୍ତୁ ମୁଁ ଆପଣଙ୍କୁ ରିକମେଣ୍ଡ କରିବି କି ଆପଣ ଦେଶୀ ଗାଈର ଘିଅ ହିଁ ଖାଆନ୍ତୁ, କାହିଁକିନା ଏହା ଖାଇବା ଦ୍ୱାରା ଆମ ଇମ୍ୟୁନିଟି ପାୱାର ବଢ଼ିଥାଏ ଏବଂ ଓଜନ ବଢ଼ାଇବାରେ ମଧ୍ୟ ବହୁତ ସହାୟକ ହୋଇଥାଏ।